ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 1, ଇନଷ୍ଟାଗ୍ରାମରେ ଦୁନିଆର ସବୁ ନେତାଙ୍କୁ ପଛରେ ପକାଇଲେ ମୋଦି। ସୋସିଆଲ ମିଡ଼ିଆର ବାଦଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୂରଦୂର ପର୍ଯ୍ୟନ୍ତ ପିଏମ୍ ମୋଦିଙ୍କୁ ଟକ୍କର ଦେବାବାଲା କେହି ନାହିଁ। ଏହି କ୍ରମରେ ପିଏମ୍ ମୋଦି ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ ସଂଖ୍ୟା 3 କୋଟି ପାର କରିଛି। ଏବେ ସେ ଦୁନିଆର ସବୁଠାରୁ ଅଧିକ ଫଲୋଅର୍ସ ଥିବା ନେତାଙ୍କ ମଧ୍ୟରେ ଶୀର୍ଷରେ ପହଞ୍ଚିଛନ୍ତି। ଇନଷ୍ଟାଗ୍ରାମରେ ଏବେ ପିଏମ୍ ମୋଦିଙ୍କ ପଛରେ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ରହିଛନ୍ତି। ନମ୍ବର 2, ଡ୍ରୋନ୍କୁ ମାରି ତଳେ ଖସାଇବାକୁ ସୁରକ୍ଷା ବଳକୁ ମିଳିଲା ଅନୁମତି। ସୀମାରେ ପାକିସ୍ତାନର ଡ୍ରୋନ୍ ଷଡ଼ଯନ୍ତ୍ର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ନିଷ୍ପତ୍ତି ନେଇଛି। ସରକାର ସୁରକ୍ଷା ବଳଙ୍କୁ ସୀମାପାରୁ ଅନୁପ୍ରବେଶ କରୁଥିବା ଡ୍ରୋନ୍କୁ ମାରି ଖସାଇବାକୁ ଆଦେଶ ଦେଇଛନ୍ତି। କିଛିଦିନ ପୂର୍ବେ ପଞ୍ଜାବରେ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଖସାଇବା ଖବର ଆସିଥିଲା। ଡ୍ରୋନ୍କୁ ପାକିସ୍ତାନ ପକ୍ଷରୁ ଭାରତ ସୀମାକୁ ପଠାଯାଉଥିବା ଜଣାପଡ଼ିଛି। ତେଣୁ ପାକିସ୍ତାନର ଏହି ଡ୍ରୋନ୍ ଚକ୍ରାନ୍ତକୁ ବିଫଳ କରିବା ପାଇଁ ଅନ୍ତରାଷ୍ଟ୍ରୀୟ ସୀମାରେ ମୁତୟନ ସୁରକ୍ଷା ବଳକୁ ଭାରତୀୟ ସୀମାରେ ଅନୁପ୍ରବେଶ କରୁଥିବା ଡ୍ରୋନ୍କୁ ମାରିବାକୁ ବିଶେଷ ଅଧିକାର ଦିଆଯାଇଛି। 1000 ଫୁଟ୍ ଏବଂ ଏଥିରୁ ନିମ୍ନରେ ଉଡ଼ୁଥିବା ଡ୍ରୋନ୍କୁ ମାରି ଖସାଇବାକୁ ଆଦେଶ ଜାରି କରାଯାଇଛି। ନମ୍ବର 3, ବଜାରକୁ ଆସିଲା ସ୍ମାର୍ଟ ମିରର ଯାହା ଦେବ ଫିଟନେସ୍ ଟ୍ରେନିଂ। ଶୀଘ୍ର ବଜାରକୁ ସ୍ମାର୍ଟ ମିରର ଆସିବାକୁ ଯାଉଛି। ଇଣ୍ଟରାକ୍ଟିଭ୍ ଫିଟନେସ୍ କମ୍ପାନୀ ମିରର ଭଳିଆ ଦେଖାଯାଉଥିବା ଏମିତି ଏକ ଡିଭାଇସ୍ ବାହାର କରିଛନ୍ତି ଯାହାର ବ୍ୟବହାରକାରୀମାନେ ଭରପୁର ଫାଇଦା ଉଠାଇ ପାରିବେ। ଏହି ମିରରରେ LCD ଡିସ୍ପ୍ଲେ ଖଞ୍ଜାଯାଇଛି ଯାହାଦ୍ୱାରା ଏହା ଏକ ପର୍ସନାଲ୍ ଟ୍ରେନର ପରି କାମ କରିବ। ଏହା ସହ ଏହି ଡିଭାଇସ୍ ବ୍ୟବହାରକାରୀମାନଙ୍କୁ ଫିଟନେସ୍ ଟ୍ରେନିଂ ଦେବା ସହ କସରତ କରିବା ପାଇଁ ଉତ୍ସାହିତ କରିବ। ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ପାଖାପାଖି ରଖାଯାଇଥିବା ଅନୁମାନ କରାଯାଉଛି। ଏଥିରେ ଗ୍ରାହକମାନଙ୍କୁ କ୍ୟାମେରା, ଅଡିଓ ପ୍ଲାଟଫର୍ମ ଓ ମାଇକ୍ରୋଫୋନ୍ର ସୁବିଧା ମିଳିପାରିବ। ନମ୍ବର 4, ପ୍ରୋଭିଡେଣ୍ଟ ଫଣ୍ଡ ଜମାକାରୀଙ୍କୁ ଦୀପାବଳି ଉପହାର। EPF ବା ପ୍ରୋଭିଡେଣ୍ଟ ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ସରକାର ଏହି ଖାତାଧାରୀଙ୍କ ଖାତାରେ ସୁଧ ବାବଦ ଅର୍ଥ ଜମା କରିବା ଆରମ୍ଭ କରିଛନ୍ତି। କିଛି ଲୋକଙ୍କର 2018-19 ବର୍ଷ ପାଇଁ 8.65% ସୁଧ ବାବଦ ଅର୍ଥ ଦିଆଯାଇଛି। EPF ସୁଧ ବାବଦରେ ମୋଟ 54,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ନମ୍ବର 5, ଏକ ଭାରତ ଶ୍ରେଷ୍ଠ ଭାରତ ସମୀକ୍ଷା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବିଭିନ୍ନ ରାଜ୍ୟର ଲୋକମାନଙ୍କ ମଧ୍ୟରେ ସିଧାସଳଖ ଭାବ ବିନିମୟ ମାଧ୍ୟମରେ ପରସ୍ପରର ସଂସ୍କୃତି ସମ୍ପର୍କରେ ଅବଗତ ହେବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି ଯେ ମାମଲାପୁରମରୁ ନୂଆଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମୋଦି ଏହି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଚିନ୍ତାଧାରା ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତର ବିବିଧତା ଏବଂ ଜାତୀୟ ଏକତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। 2015 ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 140ତମ ଜନ୍ମ ଶତବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ନମ୍ବର 6, ମୂଳ ପ୍ରସଙ୍ଗରୁ ଓହରି ଯାଉଛି ବିଜେପି, କହିଲେ ରାହୁଲ ଗାନ୍ଧୀ। ବିଜେପି ନେତୃତ୍ୱ ଏବଂ ଗଣମାଧ୍ୟମ ମୁଖ୍ୟ ପ୍ରସଙ୍ଗରୁ ଲୋକଙ୍କର ଧ୍ୟାନ ହଟାଇବାର ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଗାମୀ ନିର୍ବାଚନ ପାଇଁ ମହାରାଷ୍ଟ୍ରର ଲାଟୁର ଜିଲ୍ଲାର ଆଉସାରେ ରବିବାର ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଯୁବବର୍ଗ ଯେତେବେଳେ ଚାକିରି ସମ୍ପର୍କରେ ପଚାରୁଛନ୍ତି ସରକାର ସେତେବେଳେ ସେମାନଙ୍କୁ ଚନ୍ଦ୍ର ଦେଖିବା ପାଇଁ କହୁଛନ୍ତି। ସେ ମଧ୍ୟ ଅଭିଯୋଗ କରି କହିଛନ୍ତି, 15 ଜଣ ଧନୀ ବ୍ୟକ୍ତିଙ୍କର 5,50,000 କୋଟି ଟଙ୍କାର ଋଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଛାଡ଼ କରାଯାଇଛି। ରାହୁଲ ଗାନ୍ଧୀ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ର୍ୟାଲିକୁ ସମ୍ବୋଧିତ କରୁଛନ୍ତି। ନମ୍ବର 7, 5 ଦିନିଆ ଭାରତ ଗସ୍ତରେ ଆସିବେ ନେଦରଲ୍ୟାଣ୍ଡ ରାଜ ଦମ୍ପତି। ନେଦରଲ୍ୟାଣ୍ଡର ରାଜା ୱିଲିୟମ୍ ଆଲେକ୍ଜାଣ୍ଡର ଏବଂ ରାଣୀ ମକ୍ସିମା ନିଜର 5 ଦିନିଆ ଭାରତର ଗସ୍ତରେ ରବିବାର ଦିନ ଆରମ୍ଭ କରିବେ। 14-18 ଅକ୍ଟୋବର ଏହି ଗସ୍ତ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ, ଆର୍ଥିକ ଏବଂ ରାଜନୈତିକ ସହଯୋଗ ଉପରେ ଭାରତର ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ କରିବେ। 2013 ରାଜ ସିଂହାସନ ସମ୍ଭାଳିବା ପରେ ରାଜା ୱିଲିୟମ୍ ଆଲେକ୍ଜାଣ୍ଡରଙ୍କ ଏହା ପ୍ରଥମ ରାଜକୀୟ ଭାରତ ଗସ୍ତ ହେବ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ ନେଦରଲ୍ୟାଣ୍ଡର ରାଜା ଏବଂ ରାଣୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିମନ୍ତ୍ରଣରେ ଭାରତ ଆସିଛନ୍ତି। ନମ୍ବର 8, ଉତ୍ତରପ୍ରଦେଶ ସରକାରଙ୍କ ଦୀପାବଳି ଉପହାର, ଆଗୁଆ ମିଳିବ ବେତନ ପେନ୍ସନ୍। ଦଶହରା ପରେ ଆସୁଛି ଉତ୍ସବର ପର୍ବ ଦୀପାବଳି। ଏହାକୁ ନଜରରେ ରଖି ଉତ୍ତରପ୍ରଦେଶର ଭାଜପା ଶାସିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଦେଇଛନ୍ତି ବଡ଼ ଉପହାର। ସରକାର ଘୋଷଣା କରିଛନ୍ତି କି ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାଙ୍କୁ ଆଗୁଆ ଅକ୍ଟୋବର ମାସର ଦରମା ପେନ୍ସନ୍ ଦିଆଯିବ। ଏହା ନଭେମ୍ବର 1 ପରିବର୍ତ୍ତେ ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ 25 ଅକ୍ଟୋବରରୁ ମିଳିଯିବ। ଏହାଦ୍ୱାରା 37 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତା ଏହାର ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। ନମ୍ବର 9, ଶ୍ରୀନଗରରେ ଆରମ୍ଭ ହେବ ଟେଲିମେଡିସିନ୍ ସେବା। ଶ୍ରୀନଗରରେ ସ୍ୱାସ୍ଥ୍ୟସେବାର ଉନ୍ନତି ଆଣିବା ପାଇଁ ଜମ୍ମୁ କାଶ୍ମୀର ସରକାର ଖୁବ୍ ଶୀଘ୍ର ଟେଲିମେଡିସିନ୍ ସେବା ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ଶ୍ରୀନଗର ଜିଲ୍ଲାରେ ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ସଂଯୁକ୍ତ ହେବେ। ଉପଗ୍ରହ ଭିତ୍ତିକ ନେଟୱାର୍କ ବ୍ୟବସ୍ଥାରେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଲିମେଡିସିନ୍ ସେବା ପ୍ରବର୍ତ୍ତନ ହେବ। ଏଥିପାଇଁ ବିଭିନ୍ନ ସଂସ୍ଥା ସହ ଯୋଗାଯୋଗ ଆରମ୍ଭ ହୋଇଛି। ଶ୍ରୀନଗର ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଏହା କାର୍ଯ୍ୟ କରିବ। ଏହାଛଡ଼ା ଏହି କାର୍ଯ୍ୟକ୍ରମରେ ଶ୍ରୀନଗର ସ୍ଥିତ ଶେରେ କାଶ୍ମୀର ଚିକିତ୍ସା ଗବେଷଣା ପ୍ରତିଷ୍ଠାନ ଏବଂ ମେଡିକାଲ କଲେଜ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରି ଏହାର ବିଶେଷଜ୍ଞଙ୍କ ଜରିଆରେ ସବୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଟେଲିମେଡିସିନ୍ ସେବା ଯୋଗାଇ ଦେବ। ଏଥିପାଇଁ ଏହି ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଆବଶ୍ୟକ ଭିତ୍ତିଭୂମିର ବିକାଶ କରାଯାଇଛି। ନମ୍ବର 10, ତୈଳ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର ଆବଶ୍ୟକ, କହିଲେ ଧର୍ମେନ୍ଦ୍ର ପ୍ରଧାନ।
ବିଶ୍ୱ ଶକ୍ତି କ୍ଷେତ୍ରର ଅନିଶ୍ଚିତତା ଯୋଗୁଁ ଉପୁଜିଥିବା ଆହ୍ୱାନଗୁଡ଼ିକର ମୁକାବିଲା ପାଇଁ ଭାରତକୁ ଆଧୁନିକ ଜ୍ଞାନକୌଶଳ ସହ ସ୍ୱଳ୍ପ ପ୍ରତିକ୍ରିୟାଶୀଳ ଓ ଅଧିକ ରୂପାନ୍ତରିତ ନୀତି ଆପଣାଇବାକୁ ପଡ଼ିବ ବୋଲି ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି, ଇରାନ୍ ଏବଂ ଭେନେଜୁଏଲା ଉପରେ ଆମେରିକାର ପ୍ରତିବନ୍ଧକ ତଥା ଚୀନ୍ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ଆଦି ଭାରତର ଶକ୍ତି ନିରାପତ୍ତା ଅର୍ଥନୀତିକ ଉପରେ ବ୍ୟାପକ ପ୍ରଭାବ ପକାଉଛି। ସେ ରବିବାର ନୂଆଦିଲ୍ଲୀରେ ଇଣ୍ଟରନ୍ୟାସନାଲ୍ ଥିଙ୍କ୍ ଟ୍ୟାଙ୍କ୍ ତୃତୀୟ ବୈଠକରେ ଉଦ୍ବୋଧନ ଦେଇ କହିଛନ୍ତି, ତୈଳ ଆମଦାନୀ ଉପରେ ଭାରତର ମାତ୍ରାଧିକ ନିର୍ଭରଶୀଳତା ଯୋଗୁଁ ବୈଦେଶିକ ଘଟଣା ପ୍ରଭାବ ଦ୍ୱାରା ଦେଶର ପୂର୍ବାପେକ୍ଷା ଅଧିକ ମାତ୍ରାରେ ପ୍ରଭାବିତ ହେଉଛି ଏବଂ ଆଗକୁ ଏହା ଅଧିକ ଜଟିଳ ହେବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 11, 2022ରେ 7.2 ହେବ ଭାରତର ଅଭିବୃଦ୍ଧି ହାର, କହିଲା ବିଶ୍ୱବ୍ୟାଙ୍କ। ଭାରତ ଏକ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର ବୋଲି ଦକ୍ଷିଣ ଏସିଆ ପାଇଁ ନିଯୁକ୍ତ ବିଶ୍ୱବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ହାନ୍ସ ଷ୍ଟିମର୍ କହିଛନ୍ତି। ସାମ୍ପ୍ରତିକ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଭାରତୀୟ ଅର୍ଥନୀତିର ଉତ୍ତମ ଅଭିବୃଦ୍ଧି ହାସଲ କରିବାର ଦକ୍ଷତା ରହିଛି। ଶନିବାର ୱାଶିଂଟନ୍ଠାରେ ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସେ କହିଛନ୍ତି, ବର୍ତ୍ତମାନ ଭାରତରେ ଯେଉଁ ଅଭିବୃଦ୍ଧି ହାର ରହିଛି ତାହା ବିଶ୍ୱର ଅଧିକାଂଶ ଦେଶଠାରୁ ଅଧିକ। ବିଶ୍ୱବ୍ୟାଙ୍କର ଅନୁଧ୍ୟାନ ଅନୁସାରେ ଭାରତୀୟ ଅର୍ଥନୀତିରେ ଏବେ ଯେଉଁ ସ୍ଥିରତା ଦେଖାଦେଇଛି ତାହାର 80% କାରଣ ବିଶ୍ୱରେ ଦେଖାଦେଇଥିବା ଅର୍ଥନୀତିକ ମାନ୍ଦାବସ୍ଥା ଜନିତ। ତେବେ 2021 ବେଳକୁ ଏହା 6.9 ଏବଂ 2022 ବେଳକୁ ଏହା 7.2 ପହଞ୍ଚିବ ବୋଲି ବିଶ୍ୱବ୍ୟାଙ୍କ ଆକଳନ କରିଛି। ନମ୍ବର 12, ବ୍ୟାଙ୍କ ବ୍ୟବସ୍ଥା ସମୀକ୍ଷା କରିବେ ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ନୂଆଦିଲ୍ଲୀରେ ରାଷ୍ଟ୍ରାୟତ ବ୍ୟାଙ୍କଗୁଡ଼ିକର ମୁଖ୍ୟ କାର୍ଯ୍ୟନିର୍ବାହୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ସରକାର ନେଇଥିବା ପଦକ୍ଷେପଗୁଡ଼ିକର କାର୍ଯ୍ୟକାରିତା, ଋଣ ଯୋଗାଣ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସେହିଭଳି ଯେଉଁ ଅଣବ୍ୟାଙ୍କ ଆର୍ଥିକ ସଂସ୍ଥା ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ଋଣ ଅଭାବରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ମିଳିଥିବା ସୂଚନା ଅନୁଯାୟୀ ବ୍ୟାଙ୍କଗୁଡ଼ିକ ନିଶ୍ଚିତ ଋଣ ଯୋଜନା ଏବଂ ଖୋଲାରେ ଅର୍ଥ ଉଠାଣ ଉପରେ ରିପୋର୍ଟ କାର୍ଡ ଉପସ୍ଥାପନ କରିବେ। ମାସକ ମଧ୍ୟରେ ଅର୍ଥମନ୍ତ୍ରୀଙ୍କର ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମୁଖ୍ୟମାନଙ୍କ ସହ ଏହା ହେବ ଦ୍ୱିତୀୟ ବୈଠକ। ନମ୍ବର 13, କଟକ ବଡ଼ ମେଡିକାଲ, ଏଣିକି ଡିସ୍ଚାର୍ଜ ପେପରରେ ରହିବ ଡାକ୍ତରଙ୍କ ନାଁ ଦସ୍ତଖତ। ଏସ୍ସିବିରେ ମେଡିକାଲରେ ବଦଳିଲା 50 ବର୍ଷ ପୁରୁଣା ବ୍ୟବସ୍ଥା, ଏଣିକି ଡିସ୍ଚାର୍ଜ ପେପରରେ ରହିବ ଡାକ୍ତରଙ୍କ ନାଁ ଓ ଦସ୍ତଖତ। କଟକ ବଡ଼ ମେଡିକାଲରେ ବଦଳିଲା 50 ବର୍ଷ ପୁରୁଣା ବ୍ୟବସ୍ଥା, ମେଡିକାଲରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କର ଡିସ୍ଚାର୍ଜ ପେପରରେ ରହିବ ଡାକ୍ତରଙ୍କ ନାଁ ଓ ଦସ୍ତଖତ। ଏନେଇ କେନ୍ଦ୍ରାଞ୍ଚଳ RDC ଅନିଲ କୁମାର ସାମଲ ମେଡିକାଲ କର୍ତ୍ତୃପକ୍ଷଙ୍କ ଏକ ଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ରୋଗୀଙ୍କ ଡିସ୍ଚାର୍ଜ ପେପରରେ ରୋଗୀଙ୍କ ନାମ, ବୟସ, ରୋଗ ସମ୍ପର୍କିତ ସବିଶେଷ ତଥ୍ୟ ସହ ଚିକିତ୍ସା କରୁଥିବା ଡାକ୍ତରଙ୍କ ନାଁ ଓ ସ୍ୱାକ୍ଷର ରହିବ। ନମ୍ବର 14, ଯଦି ପାକିସ୍ତାନ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଚାହୁଁଛି ସେନା ପଠାଇବାକୁ ପ୍ରସ୍ତୁତ, କହିଲେ ରାଜନାଥ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ସହାୟତା ପ୍ରସ୍ତାବ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ସେ କହିଛନ୍ତି, ପାକିସ୍ତାନ ଯଦି ସତରେ ତା ମାଟିରେ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଚାହୁଁଛି, ମୁଁ ସଶସ୍ତ୍ର ସେନାବାହିନୀ ପଠାଇବାକୁ ପ୍ରସ୍ତୁତ ଅଛି। ପାକିସ୍ତାନ ଏହାକୁ କେତେଦୂର ଗ୍ରହଣ କରିବ ତାହା ଜଣାନଥିଲେ ମଧ୍ୟ ରାଜନାଥଙ୍କ ଏହି ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଏକ ଜନସଭାକୁ ସମ୍ବୋଧନ କରି କହିଥିଲେ, ମୁଁ ଇମ୍ରାନ୍ ଖାନଙ୍କ ଏକ ଭାଷଣ ଶୁଣୁଥିଲି ଯେଉଁଠି ସେ କହିଥିଲେ, କାଶ୍ମୀର ସ୍ୱାଧୀନତା ପାଇବା ଯାଏଁ ତାଙ୍କ ଦେଶ କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାଇବେ। କାଶ୍ମୀର ବାବଦରେ ଭୁଲି ଯାଅ, ଏହା ବିଷୟରେ ଭାବିବା ବି ଛାଡ଼ି ଦିଅ। ଏହି ପ୍ରସଙ୍ଗ ଉଠାଇଲେ କିଛି ଫାଇଦା ହେବନି, ଆମ ଉପରେ କେହି ବି ଚାପ ପକାଇ ପାରିବେନି। ନମ୍ବର 15, ଏୟାର ଇଣ୍ଡିଆ ଉପରେ ସଙ୍କଟର କଳା ବାଦଲ, ଏକା ସାଙ୍ଗରେ ଇସ୍ତଫା ଦେଲେ 120 ପାଇଲଟ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାର ଇଣ୍ଡିଆର ଖରାପ ଦିନ ଶେଷ ହେବାର ନାଁ ନେଉନାହିଁ। କମ୍ପାନୀର ପ୍ରାୟ 120 ଜଣ ଏୟାରବସ୍ A320 ପାଇଲଟ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ଏହି ସମସ୍ତ କର୍ମଚାରୀ ଦରମା ବୃଦ୍ଧି ଏବଂ ପଦୋନ୍ନତିକୁ ନେଇ କମ୍ପାନୀ ଉପରେ ଅସନ୍ତୋଷ ଥିଲେ। ଏହି ସନ୍ଦର୍ଭରେ ପାଇଲଟମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀ ତାଙ୍କର ବେତନ ବୃଦ୍ଧି କରୁନାହିଁ ଏବଂ ଅନେକ ଦିନ କାମ କରିବା ପରେ ମଧ୍ୟ ପଦୋନ୍ନତି ହେଉନାହିଁ। ଅସନ୍ତୋଷ ଥିବା କର୍ମଚାରୀମାନେ ଅନେକ ଥର ଏନେଇ ଦାବି କରୁଥିଲେ ମଧ୍ୟ, କିନ୍ତୁ କମ୍ପାନୀ ପ୍ରଶାସନ ତାଙ୍କ ଦାବିକୁ ଅଣଦେଖା କରିଆସୁଥିଲା, ଯାହାପରେ ଏହି ସମସ୍ତ କର୍ମଚାରୀ ଇସ୍ତଫା ଦେଇଛନ୍ତି। ନମ୍ବର 16, କାବେରୀ ନଦୀରେ ଡଙ୍ଗବୁଡ଼ିରେ ନିଖୋଜ 3 ଜଣଙ୍କର ମୃତ ଶରୀର 48 ଘଣ୍ଟା ପରେ ମିଳିଲା। ଗତ ଶୁକ୍ରବାର ଦିନ ସାନିନେଲିଗୁଡ଼ା କୁମ୍ଭାରଗୁଡ଼ା ଗ୍ରାମର 3 ଜଣ ସାବେରୀ ନଦୀରେ ଡଙ୍ଗବୁଡ଼ିରେ ନିଖୋଜ ହୋଇଯାଇଥିଲେ। ପଡ଼ିଆ ଥାନା ପୁଲିସ, ପଡ଼ିଆ, କାଲିମେଳା, ମାଲକାନଗିରି, ମାଥିଲି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଗତ 2 ଦିନ ହେଲା ସାବେରୀ ନଦୀରେ ବହୁତ ଖୋଜାଖୋଜି କଲାପରେ ଦୀର୍ଘ 48 ଘଣ୍ଟା ପରେ ଆଜି 3 ନିଖୋଜଙ୍କ ମୃତ ଶରୀର ସାବେରୀ ନଦୀରୁ ମିଳିଛି। ଗତ ଶୁକ୍ରବାର ଅପରାହ୍ନରେ ଭୀମେ କବାସୀ, ତାଙ୍କ ସାନ ଭଉଣୀ ମୋନିକା କବାସୀ ଓ ରାଜୁ ପଡ଼ିଆମୀ 3 ଜଣ ଏକ ଦେଶୀ ଡଙ୍ଗରେ ସାବେରୀ ନଦୀ ପାର ହୋଇ ସୀମାନ୍ତ ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲା କେରଲାପାଲ ହାଟକୁ ଯାଉଥିଲେ। ସେମାନେ ହାଟ ସାରି ଫେରୁଥିବା ବେଳେ ସାବେରୀ ନଦୀରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନମ୍ବର 17, 200 ମିଟର ଦୌଡ଼ରେ ଦୂତିଙ୍କୁ ସ୍ୱର୍ଣ୍ଣ। ଚେନ୍ନାଇରେ ଖେଳାଯାଉଥିବା ନ୍ୟାସନାଲ୍ ଓପନ୍ ଆଥଲେଟିକ୍ ଚମ୍ପିଅନ୍ସିପ୍ରେ ରବିବାର 200 ମିଟର ଦୌଡ଼ରେ ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। 23.17 ସେକେଣ୍ଡରେ ସେ 200 ମିଟର ଦୂରତା ଅତିକ୍ରମ କରି ଏହି ସ୍ୱର୍ଣ୍ଣପଦକ ଜିତିଥିବା ଜଣାପଡ଼ିଛି। ଏହାକୁ ମିଶାଇ ଏହି ଚମ୍ପିଅନ୍ସିପ୍ରେ ଦୂତି ଦ୍ୱିତୀୟ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ପୂର୍ବରୁ 100 ମିଟର ଦୌଡ଼ରେ ସେ ସ୍ୱର୍ଣ୍ଣପଦକ ଜିତିଥିଲେ। ନମ୍ବର 18, ସରକାରଙ୍କର ସମସ୍ତ ଯୋଜନା ଦାରିଦ୍ର୍ୟ କୈନ୍ଦ୍ରିକ, କହିଲେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତାଙ୍କର ସରକାରଙ୍କର ସମସ୍ତ ନୀତି ଓ ଯୋଜନା ଦାରିଦ୍ର୍ୟ କୈନ୍ଦ୍ରିକ। କୃଷକମାନଙ୍କର କଲ୍ୟାଣ ପାଇଁ ତାଙ୍କ ସରକାର ନେଇଥିବା ପଦକ୍ଷେପ ଉପରେ ସୂଚନା ଦେଇ ମୋଦି କହିଛନ୍ତି, ଗତ କିଛି ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ କେବଳ ମହାରାଷ୍ଟ୍ରରେ ଲକ୍ଷ ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାରେ 2000 କୋଟି ଟଙ୍କା ଜମା କରାଯାଇଛି। ରାଜ୍ୟର ପୂର୍ବ ବିଦର୍ଭ ଅଞ୍ଚଳ ଭଣ୍ଡାରା ଜିଲ୍ଲା ଅଧୀନସ୍ଥ ସାକୋଲି ବ୍ଲକ୍ଠାରେ ଏକ ଜନସମାବେଶରେ ସେ ଉଦ୍ବୋଧନ ଦେଇ କହିଛନ୍ତି, ଆଦିବାସୀମାନଙ୍କର ବିକାଶ ନିମନ୍ତେ ସମଗ୍ର ଦେଶରେ 462ଟି ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ନମ୍ବର 19 5T ଅନୁଧ୍ୟାନକାରୀ ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମି କଲେ ଯାଞ୍ଚ। ଯାଜପୁରରେ 5T ଅନୁଧ୍ୟାନକାରୀ ଦଳ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ପୁନମ ଗୁହା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଦିଲୀପ କୁମାର ମହାନ୍ତି ଏବଂ ଯୁଗ୍ମ ସଚିବ ଆଦିତ୍ୟ ମହାପାତ୍ର ଏହି ଦଳରେ ଅଛନ୍ତି। ରୋଗୀ ସେବା ପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି DMF ଫଣ୍ଡରୁ କିଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଖୁବ୍ ଶୀଘ୍ର ICU, ଡିଜିଟାଲ ଏକ୍ସରେ ଓ ମାଗଣା ଚିକିତ୍ସା ବିତରଣ କେନ୍ଦ୍ର ଗୋଟିଏ ପରିବର୍ତ୍ତେ 2ଟି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପରେ CEOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20 ଜାପାନରେ ହଗିବିଶ୍ ତାଣ୍ଡବ, ଭୂସ୍ଖଳନ ବନ୍ୟାରେ 11 ମୃତ। ଜାପାନରେ ସାମୁଦ୍ରିକ ଜଳ ହଗିବିଶ୍ ତାଣ୍ଡବ ରଚିଛି। ବାତ୍ୟା ପ୍ରଭାବରେ ଶନିବାରଠାରୁ ପ୍ରବଳ ବର୍ଷା ଲାଗି ରହିଛି, ଫଳରେ ଦେଶର ଅଧିକାଂଶ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଭୂସ୍ଖଳନ ଘଟିଛି। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 14 ଜଣ ନିଖୋଜ ଥିବା ସୂଚନା ମିଳିଛି। ପବନର ବେଗ ଘଣ୍ଟା ପ୍ରତି 225 କିଲୋମିଟର ରହିଛି। ବିଭିନ୍ନ ସ୍ଥାନରେ 90ରୁ ଅଧିକ ଲୋକ ଆହତ ହୋଇଛନ୍ତି। 63 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜାପାନର ପ୍ରମୁଖ ଦ୍ୱୀପ ହୋନ୍ସୁ ଥାଇଲାଣ୍ଡରେ ଗତ ଶନିବାର ରାତି 7ଟାରେ ସାମୁଦ୍ରିକ ଜଳ ହଗିବିଶ୍ ସ୍ଥଳଭାଗ ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଜାପାନର ପ୍ରମୁଖ ସହର ଟୋକିଓ, ଇଜୁ ଏବଂ ଇଲୁଓକାକୁ ଧ୍ୱଂସବିଧ୍ୱସ୍ତ କରିଦେଇଛି। ନମ୍ବର 21 ପ୍ରଧାନମନ୍ତ୍ରୀଙ୍କ ଝିଆରୀଠାରୁ ଲୁଟ୍, ଜଣେ ଅଭିଯୁକ୍ତ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝିଆରୀ ଦୟମୟନ୍ତୀ ମୋଦିଙ୍କଠାରୁ ରାଜଧାନୀ ନୂଆଦିଲ୍ଲୀରେ ହୋଇଥିବା ଲୁଟ୍ ମାମଲାରେ ପୁଲିସ୍ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତର ନାଁ ନୋନୁ। ଦିଲ୍ଲୀ ପୁଲିସ୍ ଘଟଣାସ୍ଥଳରେ ଲାଗିଥିବା CCTV କ୍ୟାମେରାର ଫୁଟେଜ୍ ଆଧାରରେ ନୋନୁଙ୍କୁ ଚିହ୍ନଟ କରିବା ପରେ ତାଙ୍କୁ ଗିରଫ କରିଛି। ଦମୟନ୍ତୀଙ୍କଠାରୁ ଲୁଟ୍ ହୋଇଥିବା ସାମଗ୍ରୀ ମଧ୍ୟ ପୁଲିସ୍ ଜବତ କରିଛି। ନୋନୁ ସହିତ ଥିବା ଅନ୍ୟତମ ଅଭିଯୁକ୍ତ ଜଣେ ନାବାଳକ ବୋଲି ଜଣାପଡ଼ିଛି। ପୁଲିସ୍ ଏ ନେଇ ତଦନ୍ତ ଜାରି ରଖିଛି। ନମ୍ବର 22 ଭାରତୀୟ ନନ୍ ଥ୍ରେସିଆଙ୍କୁ ସ୍ୱର୍ଣ୍ଣେସିନୀ ମର୍ଯ୍ୟାଦା ପ୍ରଦାନ କଲେ ପୋପ୍। ଭାରତୀୟ ନନ୍ ମରିୟମ୍ ଥ୍ରେସିଆଙ୍କୁ ରବିବାର ଭାଟିକାନ୍ ସିଟିରେ ଆୟୋଜିତ ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ପୋପ୍ ଫ୍ରାନ୍ସିସ୍ ସ୍ୱର୍ଣ୍ଣେସିନୀ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ଏହି ଅବସରରେ ବିଶ୍ୱର ଅନ୍ୟ 4 ଜଣ ନନ୍ଙ୍କୁ ମଧ୍ୟ ସ୍ୱର୍ଣ୍ଣେସିନୀ ମର୍ଯ୍ୟାଦା ପ୍ରଦାନ କରାଯାଇଛି। କେରଳରୁ ଚତୁର୍ଥ ନନ୍ ଭାବେ ଥ୍ରେସିଆଙ୍କୁ ଏହି ମର୍ଯ୍ୟାଦା ପ୍ରଦାନ କରାଯିବାକୁ ଗତ ଜୁଲାଇରେ ଭାଟିକାନ୍ ସିଟି ସ୍ଥିର କରିଥିଲା। ସାଇରୋ ମାଲାବର ଚର୍ଚ୍ଚ ସହ ସମ୍ପୃକ୍ତ ଥ୍ରେସିଆ 1914ରେ ସିଷ୍ଟର ଅଫ୍ ହୋଲି ଫ୍ୟାମିଲି ପ୍ରତିଷ୍ଠା କରିଥିଲେ। 1876 ଏପ୍ରିଲ 26ରେ କେରଳର ଥ୍ରିସୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଥ୍ରେସିଆ ମାତ୍ର 8 ବର୍ଷ ବୟସରେ ଧ୍ୟାନ, ଉପବାସ ଓ ପ୍ରାର୍ଥନା ଆଡ଼କୁ ମନ ବଢ଼ାଇଥିଲେ। 1969ରେ ତାଙ୍କୁ ବନ୍ଦନୀୟ ଆଖ୍ୟା ଦିଆଯାଇଥିଲା। ନମ୍ବର 23 ତାମିଲନାଡୁ ସମୁଦ୍ର ମଝିରୁ ଜବତ ହେଲା 3000 କେଜିର ସମୁଦ୍ର କାକୁଡ଼ି। ରାମେଶ୍ୱରମରେ ଥିବା ପୁମାରିଚନ୍ ଦ୍ୱୀପରୁ 3000 କିଲୋର ବିରଳ ସମୁଦ୍ର କାକୁଡ଼ି ଜବତ କରିଛି ରାମେଶ୍ୱରମ ବନ ବିଭାଗ। ଏହି କାରବାରରେ ବ୍ୟବହୃତ ହେଉଥିବା ଡଙ୍ଗା ଓ 2 ଚୋରା ଚାଲାଣକାରୀଙ୍କୁ ଅଟକ ରଖାଯାଇଛି। ବନ ବିଭାଗ ଅଧିକାରୀ ଭେଙ୍କଟେଶ୍ୱର ମଣ୍ଡପଙ୍କ କହିବା ମୁତାବକ, ବହୁଦିନ ହେବ ଏହି ସମୁଦ୍ର କାକୁଡ଼ି ଚୋରା ଚାଲାଣକାରୀମାନେ ସମୁଦ୍ର ମଝିରେ ସେମାନଙ୍କ କାରବାର ଚଢ଼ି ଆସୁଥିଲେ। ବନ ବିଭାଗର ଏକ ଟିମ୍ ପୁମାରଚିନ୍ ଦ୍ୱୀପରେ ଏକ ଡଙ୍ଗାକୁ ଚଢ଼ଉ କରି ସେଥିରୁ ଏହି ବିରଳ ଜୀବକୁ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଜଣାଯାଇଛି। ଏହି ସମୁଦ୍ର କାକୁଡ଼ି ଏକ ଜୀବ ଯାହାକୁ ଅନେକ ଔଷଧୀୟ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ନମ୍ବର 24 ଆକାଶର ମହାଶକ୍ତି ହେବ ଭାରତ, ରାଫେଲ ପରେ ଏବେ ଅପଗ୍ରେଡ୍ ହେବ ମିଗ୍ ବିମାନ। ଭାରତକୁ ଆକାଶର ରାଜା ରାଫେଲର ପ୍ରଥମ ବିମାନ ମିଳିସାରିଛି। ଖୁବ୍ ଶୀଘ୍ର ରାଫେଲ ଭାରତକୁ ଆସିବା ପ୍ରକ୍ରିୟା ହେବ। ରାଫେଲ ପରେ ଏବେ ଭାରତୀୟ ବାୟୁସେନା ରୁଷ୍କୁ 21 ନୂଆ ମିଗ୍ 29 ଲଢୁଆ ବିମାନ କିଣିବା ଉପରେ ବିଚାର କରୁଛି। ବାୟୁସେନା ଏହି ଯୁଦ୍ଧ ବିମାନକୁ ଅଧିଗ୍ରହଣ କରିବା ପରେ ଏହିସବୁ ଯୁଦ୍ଧ ବିମାନକୁ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଶକ୍ତିଶାଳୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ଏହାପରେ ମିଗ୍ 29 ଲଢୁଆ ବିମାନ ଆହୁରି ଅଧିକ ଶକ୍ତିଶାଳୀ ହେବ। ଏହି ଯୁଦ୍ଧ ବିମାନକୁ ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ଏକ୍ସଟ୍ରା ମିଜାଇଲ୍ ସହିତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଭରପୁର କରିବାକୁ ଭାରତୀୟ ବାୟୁସେନା ଇଚ୍ଛା ପ୍ରକାଶ କରିଛି। ନମ୍ବର 25 ପଶ୍ଚିମବଙ୍ଗରେ ବିଜେପି ନେତାଙ୍କ ହତ୍ୟା, TMCକୁ ଦାୟୀ କଲା ଦଳ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଜଣେ ବିଜେପି ନେତାଙ୍କ ହତ୍ୟା କରାଯାଇଛି। 2 ଜଣ ଦୁର୍ବୃତ୍ତ ବିଜେପି ନେତା ହାରାଲା ଦେବନାଥଙ୍କୁ ତାଙ୍କ ସ୍ତ୍ରୀଙ୍କ ସମ୍ମୁଖରେ ହତ୍ୟା କରିଛନ୍ତି। ଘରକୁ ଲାଗି ଦେବନାଥଙ୍କ ଏକ ଗ୍ରୋସରୀ ଦୋକାନ ରହିଛି। ଶୁକ୍ରବାର ରାତିରେ ସେ ନିଜ ଦୋକାନ ବନ୍ଦ କରି ଘରକୁ ବାହାରିବା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ଏହି ହତ୍ୟାକାଣ୍ଡ ପାଇଁ ବିଜେପି ଜିଲ୍ଲା ସଭାପତି ଡକ୍ଟର ମାନବେନ୍ଦ୍ର ରୟ ଶାସକ TMCକୁ ଦାୟୀ କରିଛନ୍ତି। ରୟ କହିଛନ୍ତି, ଦେବନାଥ ଶୁକ୍ରବାର ରାତିରେ ତାଙ୍କ ଦୋକାନ ବନ୍ଦ କରୁଥିଲେ, ଦୋକାନ ବାହାରେ ସ୍ତ୍ରୀ ଠିଆ ହୋଇଥିଲେ। ଏହି ସମୟରେ 2 ଜଣ ବ୍ୟକ୍ତି ଆସି କିଛି ସ୍ନାକ୍ସ ମାଗିଥିଲେ। ଦେବନାଥ ସେମାନଙ୍କୁ ସ୍ନାକ୍ସ ପ୍ୟାକେଟ୍ ଦେଇ ବାହାରକୁ ଆସିବା ପରେ 2 ଜଣ ବ୍ୟକ୍ତି ବନ୍ଧୁକ ବାହାର କରି ତାଙ୍କୁ ଗୁଳି କରିଥିଲେ। ନମ୍ବର 26 ଏବେ BSNL ଉପଭୋକ୍ତାଙ୍କୁ ପ୍ରତିଦିନ ମିଳିବ 3GB ଡାଟା। ଭାରତୀୟ ଦୂରସଞ୍ଚାର ନିଗମ ଲିମିଟେଡ୍ ତାର ଉପଭୋକ୍ତାମାନଙ୍କ ହିତ ପାଇଁ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଆଣିଛି। ଏହା ସହିତ କମ୍ପାନୀ ତରଫରୁ ପୁରୁଣା ଡାଟା ପ୍ଲାନ୍କୁ ଅପଗ୍ରେଡ୍ ମଧ୍ୟ କରାଯାଇଛି। BSNLର ଏହି ନୂଆ ପ୍ଲାନ୍ରେ ଗ୍ରାହକମାନଙ୍କୁ 500 ଟଙ୍କାରୁ କମ୍ ମୂଲ୍ୟରେ ପ୍ରତିଦିନ 3GB ଡାଟା ମିଳିବା ସହିତ ଅନ୍ଲିମିଟେଡ୍ କଲିଂ ଓ SMS ମିଳିବ। BSNLର 153 ଟଙ୍କା ପ୍ଲାନ୍ରେ ପ୍ରତିଦିନ 3GB ଡାଟା ମିଳିବ। ଏହା ସହିତ 250 ଲୋକାଲ୍ ଏବଂ STD ମିନିଟ୍ ସହିତ 100 SMS ସୁବିଧା ଦିଆଯାଇଛି। ଏହାର ବୈଧତା 28 ଦିନ। 485 ଟଙ୍କା ପ୍ଲାନ୍ରେ ପ୍ରତିଦିନ 3GB ଡାଟା ମିଳିବ।
ଏହା ସହିତ 250 ଲୋକାଲ ଏବଂ ଏସ୍ଟିଡି ମିନିଟ୍ ସହିତ 100 ଏସ୍ଏମ୍ଏସ୍ର ସୁବିଧା ଦିଆଯିବ। ଏହାର ବୈଧତା 90 ଦିନ। ନମ୍ବର 27 ପୁଣେ ଟେଷ୍ଟ। ଦକ୍ଷିଣ ଆଫ୍ରିକାକୁ ହରାଇ ସିରିଜ୍ ହାତେଇଲା ଭାରତ। ଦକ୍ଷିଣ ଆଫ୍ରିକା ଓ ଭାରତୀୟ କ୍ରିକେଟ୍ ଦଳ ମଧ୍ୟରେ ପୁଣେରେ ଖେଳ ଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ 137 ରନ୍ରେ ହରାଇଛନ୍ତି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 2-0ରେ ହାତେଇ ନେଇଛି। ପ୍ରଥମ ଇନିଂସରେ ଅଧିନାୟକ ବିରାଟ କୋହଲିଙ୍କ 254 ରନ୍ ବଳରେ ଭାରତ 601 ରନ୍ କରି ପାଡ଼ି ଘୋଷଣା କରିଥିଲା। ଭାରତର 601 ରନ୍ ଜବାବରେ ଦକ୍ଷିଣ ଆଫ୍ରିକା ତୃତୀୟ ଦିବସ ଶେଷ ସୁଦ୍ଧା 275 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତ ଭ୍ରମଣକାରୀ ଦଳକୁ ଫଲୋଅନ୍ ଦେଇଥିଲା। ଭାରତ ପକ୍ଷରୁ ଉମେଶ ଯାଦବ ଓ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 28 ସୁଲତାନ ଜୋହର କପ୍ ହକି, ଭାରତର କ୍ରମାଗତ ଦ୍ୱିତୀୟ ବିଜୟ। ସୁଲତାନ ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଜୁନିୟର ଦଳ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଶନିବାର ପ୍ରଥମ ମ୍ୟାଚ୍ରେ ଭାରତ ଆୟୋଜକ ମାଲେସିଆକୁ 4-2 ଗୋଲ୍ରେ ହରାଇ ଅଭିଯାନ ଆରମ୍ଭ କରିଥିଲା। ରବିବାର ଭାରତ ତା'ର ଦ୍ୱିତୀୟ ମ୍ୟାଚ୍ରେ ଜବରଦସ୍ତ ଖେଳ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡକୁ 8-2 ଗୋଲ୍ରେ ହରାଇଛି। ଭାରତ ତରଫରୁ ସଞ୍ଜୟ 2ଟି ଗୋଲ୍ ସ୍କୋର କରିଥିଲେ। ନମ୍ବର 29 ୱାର୍ଲଡ ଚାମ୍ପିଅନ୍ସିପ୍। 24 ମେଡାଲ ସହ ସବୁଠାରୁ ଅଧିକ ପଦକ ଜିତିବାର ରେକର୍ଡଧାରୀ ହେଲେ ସିମୋନା ୱାଇଲ୍ସ। ଆମେରିକାର ଜିମ୍ନାଷ୍ଟିକ୍ ଷ୍ଟାର୍ ସିମୋନା ୱାଇଲ୍ସ ୱାର୍ଲଡ ଚାମ୍ପିଅନ୍ସିପ୍ରେ ଇତିହାସ ରଚିଛନ୍ତି। ସିମୋନା ରବିବାର ଦିନ ବେଲ୍ସ ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରି ନିଜର 24ତମ ପଦକ ହାସଲ କରିଛନ୍ତି। ଏହା ସହ ଏବେ ସେ ବିଶ୍ୱ ଚାମ୍ପିଅନ୍ସିପ୍ର ଇତିହାସ ସବୁଠାରୁ ଅଧିକ ପଦକ ହାସଲ କରିବାର ଜିମ୍ନାଷ୍ଟ ହୋଇଛନ୍ତି। ନମ୍ବର 30 ବିଶ୍ୱ ବକ୍ସିଂ ଚାମ୍ପିଅନ୍ସିପ୍, ରୌପ୍ୟରେ ସନ୍ତୁଷ୍ଟ ହେଲେ ମଞ୍ଜୁରାଣୀ। ଭାରତୀୟ ବକ୍ସର ମଞ୍ଜୁରାଣୀ ମହିଳା ବିଶ୍ୱ ଚାମ୍ପିଅନ୍ସିପ୍ର ଫାଇନାଲରେ ହାରି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ହରିୟାଣାର ଏହି ବକ୍ସରଙ୍କୁ ଲାଇଟ୍ ଫ୍ଲାଇୱେଟ୍ ବର୍ଗର ଫାଇନାଲରେ ରୁଷର ଏକାତେରିନା ପାଲ୍ଟସେଭା 4-1ରେ ପରାସ୍ତ କରିଛନ୍ତି। 20 ବର୍ଷିଆ ମଞ୍ଜୁ ଶନିବାର ସେମିଫାଇନାଲରେ ଥାଇଲାଣ୍ଡର ଚୁଟ୍ ହାମତ୍ ରକସଙ୍କୁ 4-1ରେ ହରାଇ ଏକମାତ୍ର ଭାରତୀୟ ଭାବେ ଫାଇନାଲରେ ପ୍ରବେଶ କରିଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।